ଏଇଟା ତ ଗୋଟେ ବହୁତ ବଡ଼ କ୍ଷତି ମୁଁ କହିବି। ନ୍ୟାଚୁରାଲି ଯେଉଁ କଳାକାର ଯେତେବେଳେ ଆସନ୍ତି ଅନେକ ବର୍ଷ କାମ କଲା ପରେ ସେମାନଙ୍କର ଗୋଟେ ପରିପକ୍ୱତା ଆସିଥାଏ ଅଭିନୟରେ, ଏବଂ ଦର୍ଶକଙ୍କର ଗୋଟେ ଆପ୍ରିସିଏସନ୍ ବି ସେମାନଙ୍କ ପଛରେ ଥାଏ। ତେଣୁକରି ସେହି ସମୟରେ ଯେତେବେଳେ ଗୋଟେ କଳାକାର ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଏ ବା ଦର୍ଶକଙ୍କୁ ଛାଡ଼ିକି ଚାଲିଯାଏ, ସେ କ୍ଷତିଟା ସେହି ପରିମାଣର କ୍ଷତି ହୁଏ ଯାହାକୁ କେବେ ବି କେହି ବି ପୁରା କରିପାରିବେନି। ଆଉ ଏଥିରେ ଖାଲି ଆମର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଚଳଚ୍ଚିତ୍ର ଜଗତ ଆମର ଗୋଟେ ପରିବାର ଭଳି ଆମେ ଚଳିଥାଉ, ଏଥିରେ ସୁଖ ଦୁଃଖ ସବୁଥିରେ ଏକାଠି ହେଇକି ଆମେ ଥାଉ, କିନ୍ତୁ ୟା ବାହାରେ ବି ଗୋଟେ ଦୁନିଆ ଅଛି, ସେଇଟା ହେଉଛି ଦର୍ଶକମାନଙ୍କର ଦୁନିଆ। ତ ଆମେ ତ ଆମ ଭିତର କଷ୍ଟଟା ଆମେ କହୁଛୁ, କିନ୍ତୁ ଯେଉଁ ଦର୍ଶକ ତାଙ୍କୁ ଏତେ ଭଲ ପାଇବା ଦେଇକି ଯେଉଁ ଜାଗାରେ ଆଣିକି ପହଞ୍ଚେଇଥିଲେ ସେମାନଙ୍କ କଥା ବି ଟିକିଏ ଭାବନ୍ତୁ ଯେ ସେମାନଙ୍କୁ ବି କେତେ କଷ୍ଟ ହେଉଥିବ। ତେଣୁକରି କେଉଁଠି ନା କେଉଁଠି ଆମେ ସମସ୍ତେ ମର୍ମାହତ ଏଥିରେ, ଦର୍ଶକଙ୍କଠୁ ନେଇକି ଆମର ଚଳଚ୍ଚିତ୍ର ଜଗତ ପର୍ଯ୍ୟନ୍ତ। ତ ପରିଶେଷରେ ଖାଲି ଏତିକି କହିବି, ଭଗବାନ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସଦ୍ଗତି ପ୍ରାପ୍ତ ହଉ, ଏତିକି ଖାଲି ମୁଁ କହିବି। ସାନ ଭାଇ ହିସାବରେ ଶାନ୍ତିରେ ରହିଥା ଯେଉଁଠି ରହିଛୁ।